ସବୁ ଗଡ଼ବଡ଼ ହେଇଗଲା ଗଡ଼ବଡ଼ ହେଇଗଲା ଆଉ ଅଳ୍ପ ସମୟ ମଧ୍ୟରେ ଏ ଝିଅର ଛେତା ଫେରିଯିବ ତା ପୂର୍ବରୁ ମୋତେ ଯେମିତି ହେଲେ ବି ଏ ଝିଅଟାକୁ ବଳି ଦେବାକୁ ପଡ଼ିବ ବଳି ଦେବାକୁ ପଡ଼ିବ ଯଦି ମୁଁ ଆଜି ରାତ୍ରି ଠିକ୍ 12 ଘଟିକା ସମୟରେ ଦିଦିବ ମା ପାଖରେ ଯଦି ବଳି ନ ଦେବି ତାହେଲେ ମୁଁ ଯେଉଁ 18 ବର୍ଷ ଧରି ଯେଉଁ ସାଧନା କରିଛି ସେ ସବୁ ବ୍ୟର୍ଥ ହେଇଯିବ ନା ମୁଁ ଏମିତି ହବାକୁ ଦେବିନି ଯେମିତି ହେଲେ ବି ଏ ଝିଅକୁ ବଳି ଦେଇ ମୁଁ ମାଠାରୁ ମୁଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବି हरामजादा चली जा भाई ये जगह चली तो चली जा भाई कालिदा एकार समस्त लोक तुमको भगवान परी पूजा करती आमे एमती कदर्य काम करुछ निजको लाज टिके लागुछि हरामजादा अबे हाँ मो होची एई गाँ पाई मो गोटाए भगवान